ନମସ୍କାର। ଖବର ନଥାଇ, ଘଟଣା ନଥାଇ ଦିନଟିଏ ନଥାଏ। ଆମେ ଜାଣିଲେ ହେଲା। ତେବେ ଆସନ୍ତୁ, ଗତକାଲି ରାତି ପର୍ଯ୍ୟନ୍ତ ଆମ ଅଞ୍ଚଳରେ କ'ଣ ସବୁ ଘଟିଯାଇଛି ଜାଣିବା। ସ୍ୱାଗତ ଆଞ୍ଚଳିକ ସମ୍ବାଦର ସକାଳର ଖବରକୁ। ଖବର ସହ ମୁଁ ଜ୍ୟୋତିସ୍ମିତା। ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଆର୍ଥିକ ତଥା ସାମାଜିକ ସ୍ଥିତି ଅପେକ୍ଷାକୃତ ଦୁର୍ବଳ। ସାମ୍ବାଦିକମାନଙ୍କୁ ବୃତ୍ତିଗତ ସହାୟତା ପ୍ରଦାନ କରାଯାଇ ଅଧିସ୍ୱୀକୃତି କମିଟି ପୁନର୍ଗଠନ ପୂର୍ବକ ଜିଲ୍ଲା ଓ ରାଜ୍ୟ ସ୍ତରରେ ମାନ୍ୟତା ପ୍ରଦାନ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, 60 ବର୍ଷରୁ ତଉର୍ଦ୍ଧ୍ୱ ସାମ୍ବାଦିକଙ୍କ ପାଇଁ ମାସିକ 15,000 ପେନ୍ସନ୍ ବ୍ୟବସ୍ଥା, ଓଡ଼ିଶାରେ ପ୍ରେସ୍ ଏକାଡେମୀ ଗଠନ ପୂର୍ବକ ଭୁବନେଶ୍ୱରଠାରେ ଭବନ ନିର୍ମାଣ କରାଯାଇ ବୃତ୍ତିଗତ କାର୍ଯ୍ୟରେ ରାଜଧାନୀ ଆସୁଥିବା ସାମ୍ବାଦିକଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ ରହଣି ବ୍ୟବସ୍ଥା ତଥା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ପରିଧିରେ ଅବସରପ୍ରାପ୍ତ ସାମ୍ବାଦିକ ହିତାଧିକାରୀଙ୍କ ପିତାମାତା ତଥା 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନମାନଙ୍କୁ ସାମିଲ କରିବା ପ୍ରମୁଖ ପାଞ୍ଚ ଦଫା ଦାବିରେ ବଲାଙ୍ଗୀର ଜିଲ୍ଲା ପେସାଦାର ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଦାବିପତ୍ର ଗ୍ରହଣ କରିଥିଲେ। ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତିଭୂଷଣ କରଙ୍କ ଆହ୍ୱାନ କ୍ରମେ ବଲାଙ୍ଗୀର ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ସଭାପତି ଅଶ୍ୱିନ କୁମାର ନାୟକଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ସଭାପତି ସନ୍ଦୀପ କୁଅଁର, ସାଧାରଣ ସମ୍ପାଦକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ୟାମସୁନ୍ଦର ମେହେର, ପୂର୍ବତନ ସଭାପତି ଆନନ୍ଦ ଚନ୍ଦ୍ର ସାହୁ, ଶ୍ୟାମ ପ୍ରସାଦ ଗୁରୁ, ଉପସଭାପତି ସୁଶାନ୍ତ ବାରିକ, ବିମଳେନ୍ଦୁ ସାହୁ, ମହେଶ କର ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ସଦସ୍ୟଗଣ ଦାବିପତ୍ର ପ୍ରଦାନ କରିବା ସମୟରେ ଉପସ୍ଥିତ ଥିଲେ। ଦୈନିକ ସମ୍ବାଦ ଆମ ଓଡ଼ିଶାର ଆୟୋଜନରେ ବଲାଙ୍ଗୀର ସାହିତ୍ୟ ଘରର ସହଯୋଗରେ ବଲାଙ୍ଗୀରରେ ଜିଲ୍ଲାସ୍ତରୀୟ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ଅବସରରେ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। 178ତମ ଜନ୍ମଦିନରେ ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରି ବଲାଙ୍ଗୀରର ଆବାସିକ ବିଦ୍ୟାଳୟ ବିଦ୍ୟାଭାରତୀଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାହିତ୍ୟ ଘର ବଲାଙ୍ଗୀରର ସଭାପତି ସନ୍ଦୀପ କୁମାର କୁଅଁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ୱାଭିମାନ ଦିବସ କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରେମଚାନ୍ଦ ମହାନ୍ତି, ସମ୍ବାଦ ବଲାଙ୍ଗୀର ସଂସ୍କରଣର ମୁଖ୍ୟ ପାର୍ଥବନ୍ଧୁ ମହାପାତ୍ର, ଶିକ୍ଷକ ଆନନ୍ଦ ବଡ଼ପଣ୍ଡା, ଦେବସ୍ମିତା ବେହେରା, ଅଧ୍ୟକ୍ଷା ବିଦ୍ୟାଭାରତୀ ତାଙ୍କର ବକ୍ତବ୍ୟରେ ଜାତିକୁ ଉପରକୁ ଉଠାଇବାକୁ ମଣିଷ ଭିତରେ ସ୍ୱାଭିମାନ ବଜାୟ ରହିବା ଦରକାର। ସ୍ୱାଭିମାନର ପ୍ରତୀକ ଥିଲେ ମଧୁବାବୁ। ନିଜ ଜୀବନର ସର୍ବସ୍ୱ ଜାତି ପାଇଁ ସମର୍ପିତ କରିଥିବା ମଧୁବାବୁଙ୍କୁ ସରକାର ଭାରତରତ୍ନ ଦେବାକୁ ଅତିଥିମାନେ ଦାବି କରିବା ସହ ବିଦ୍ୟାଭାରତୀ ଅନୁଷ୍ଠାନ ତରଫରୁ ପ୍ରଥମେ ପୋଷ୍ଟକାର୍ଡ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଅନୁରୋଧ କରାଯିବା ସହ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଓ ସ୍ୱାଭିମାନର ପ୍ରତୀକ ଭାବରେ କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀକୁ ଓଡ଼ିଶା ସରକାର ରାଜ୍ୟର ଆଇନ ସେବା ଦିବସ ଭାବରେ ଯେପରି ପାଳନ କରୁଛନ୍ତି, ସେପରି ଏହାକୁ ଜାତୀୟ ଆଇନ ସେବା ଦିବସ ଭାବେ କେନ୍ଦ୍ର ସରକାର ଘୋଷଣା କରିବାକୁ ସମସ୍ତେ ଦାବି କରିଥିଲେ। ସାହିତ୍ୟ ଘର ସହ ସମ୍ପାଦକ ରଞ୍ଜିତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କେମିତି ଲାଗିଲା ଆମ ସକାଳର ଖବର? ମତାମତ ନିଶ୍ଚୟ ଦେବେ। ଯଦି ଆପଣମାନଙ୍କ ମନକୁ ଛୁଇଁ ପାରିଥିବ, ତେବେ ସବସ୍କ୍ରାଇବ୍ କରନ୍ତୁ, ତାପରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ ତାପରେ ଅଲ୍କୁ। ଏଥର ଆମ ସକାଳର ଖବର ପହଞ୍ଚିଯିବ ଆପଣମାନଙ୍କ ପାଖରେ।